ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହୁରୁଦୁନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଥୁନିରୁଲ୍ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ସହରେ ଦିନୁ ଦିନକେ କଫ୍ ସିରପ୍ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ତେଲ ଯାଉଛି। କେନ୍ସି ହିସାବେ ସୋର୍ ପାଇକରି ଅବକାରୀ ବିଭାଗ ବରଗଡ଼ ଅବକାରୀ ଏସ୍ପି ସୁବନ ନାୟକଙ୍କ ବାଟଦେଖା ଅନୁସାରେ ଅଫିସର ଗୁପ୍ତେଶ୍ୱର ପ୍ରଧାନଙ୍କର ତତ୍ତ୍ୱାବଧାନରେ ଟାଉନ୍ ଥାନା ବାହିର କୁମାରପଡ଼ା ବିଜେ ସାହୁ ନାମକ ଘରକେ ଅତର୍କିତିଆ ଚଢ଼ଉ କରି 325 ଏସ୍ କପ୍ ସିରପ୍ ବୋତଲ ଜପତ କରିଛନ୍। ସାହୁଙ୍କୁ ଗିରଫ କରବାର ସାଙ୍ଗେ ଅବକାରୀ ବିଭାଗର ଏ ସଂକ୍ରାନ୍ତରେ 21B ଅଫ୍ NDPS ଆକ୍ଟରେ ଗୋଟେ ମାମଲା ରୁଜୁ କରି ତାହାକୁ କୋର୍ଟକେ ପଠାଇ ଦେଇଛନ୍। ତାଙ୍କର ଠାନୁ ଗୋଟେ ମୋବାଇଲ ଫୋନ ସାଙ୍ଗେ 8,100 ନଗଦି ଜପତ କରିଛନ୍। ଚଢ଼ଉ ବେଲେ ଅବକାରୀ ଏଡିସନାଲ ଅଫିସର ମୋହନ ପ୍ରଧାନ, ଧନମତୀ ତାଣ୍ଡି, ବୀରେନ୍ଦ୍ର ପଣ୍ଣା, ପ୍ରଦୀପ ସାହୁ, ରମାକାନ୍ତ ପ୍ରଧାନ, ସରସ୍ୱତୀ ବଂଛୋର ଆରୁ ଚନ୍ଦ୍ରକାନ୍ତ ଭୋଇ ସାମିଲ ହୋଇଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC। ମୋ ନାଁ ସୁମନ କୁମାର ନାୟକ, ମୁଁ ହେଲି ବର୍ତ୍ତମାନ ଏକ୍ସାଇଜ ସୁପରିଟେଣ୍ଡ ବରଗଡ଼। ସାର୍ କ'ଣ କହିବେ ଯେଉଁ କେସ୍ଟା ହେଇଛି ତା ଉପରେ ଆପଣଙ୍କ? ଶୁଣନ୍ତୁ, ଆଜି ଆମର କିଛି ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇ ବର୍ତ୍ତମାନ ବରଗଡ଼ ଜିଲ୍ଲାର ସାରା ଏବଂ ବିଶେଷ କରି ବରଗଡ଼ର ଟାଉନ୍ ମ୍ୟୁନିସିପାଲିଟି ଏରିଆରେ ମାତ୍ରାଧିକ ପରିମାଣରେ ବର୍ତ୍ତମାନ ଡୁପ୍ଲିକେଟ୍ ମେଡ଼ିସିନ୍ ଏବଂ କଫ୍ ସିରପ୍ର ପରିମାଣ ବହୁଳ ମାତ୍ରାରେ ବଢ଼ି ଚାଲିଛି। ତେଣୁ ଆମର କିଛି ବିଶ୍ୱସ୍ତର ଖବର ପାଇ ଆଜି ଆମେ ସକାଳ ସମୟରେ ବରଗଡ଼ ମ୍ୟୁନିସିପାଲିଟି ଏରିଆର ତଳିପଡ଼ାରେ ରେଡ଼୍ କରିବାରୁ ଜଣଙ୍କ ପାଖରୁ ଆମେ 325 ବୋତଲ କଫ୍ ସିରପ୍ ଜବତ କରିଛୁ ଏବଂ ଏହିସବୁ କେସ୍ରେ ଆମେ ବିଜେ ସାହୁ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛୁ ଏବଂ ବିଜେ ସାହୁ ପାଖରୁ 325 ବୋତଲ କଫ୍ ସିରପ୍ ସହିତ 8,100 ସିଜ୍ କରାଯାଇଛି ଏବଂ ତା ସହିତ ଗୋଟେ ମୋବାଇଲ ମଧ୍ୟ ସିଜ୍ କରାଯାଇଛି ଏବଂ ତାକୁ ଆମେ NDPS ଆକ୍ଟର 21B ସେକ୍ସନ୍ ଅନୁପାତରେ ଆମେ ତାକୁ ଆଜି ମାନ୍ୟବର ଅଦାଲତକୁ ପ୍ରେରଣ କରୁଛୁ। ନାଇଁ, ମେଡ଼ିସିନ ସହିତ ଆମର କିଛି ଇଏ ନାହିଁ ବର୍ତ୍ତମାନ, ତ ତାକୁ ସେ ଡ୍ରଗ୍ ଇନ୍ସପେକ୍ଟର ମାନଙ୍କ ଦ୍ୱାରା ଯାଞ୍ଚ ଚାଲିଛି। ତେଣୁ କପ୍ସୁର ବି ଗୋଟେ ମେଡ଼ିସିନାଲ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ମେଡ଼ିସିନାଲରେ ଯାଉଛି, ତେଣୁ ତାକୁ ଆମେ ବର୍ତ୍ତମାନ ଡୁପ୍ଲିକେଟ୍ ମେଡ଼ିସିନ ବି ବର୍ତ୍ତମାନ ସାରା ରାଜ୍ୟରେ ଧରପଗଡ଼ ଚାଲିଛି। ସେହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଆମର ଅବକାରୀ ଆଇନ କିମ୍ବା NDPS ଆକ୍ଟର ଯେଉଁ ଯେଉଁ ଆଇଟମ୍ ଗୁଡ଼ାକ ଆମର ଆସୁଛି ମ୍ୟାନୁଫ୍ୟାକ୍ଚରିଂ ଡ୍ରଗ୍ସରେ ତାକୁ ଆମେ ବର୍ତ୍ତମାନ ଜିଲ୍ଲା ସାରା ଯାଞ୍ଚ କରୁଛୁ। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ।